ହଁ, ବିଲ ସାରା ସାରା ପାଣି ବାଜି, ନାନୀ ମୋର କୁଣ୍ଡେଇ ହେଲାଣି, ନୁନି ମୋର କୁଣ୍ଡେଇ ହେଲାଣି, ମାନେ ମୋର ନୁହଁ। ଭିଡ଼ିଓ ଭିତରୁ ଚାଲ, ଏ ଛତରିକିଆର କେମିତି କୁଣ୍ଡେଇ କାଟି ହେଉଛି, ମୁଁ ତାର କୁଣ୍ଡେଇ କାଟି ଦେବି ଆଉ। ଭିତରୁ ଚାଲ, ଭିତରୁ ଚାଲ, ଭିତରୁ। ହ୍ୟାଲୋ ଭାଇ, ନମସ୍କାର, କେମିତି କ'ଣ ସବୁ ଜାଗା ଅଛ? ସେମ୍ ଜାଗାରେ ଥାଉ, ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଇୟରଫୋନ୍ ହେଡ଼ଫୋନ୍ ଲଗେଇଦେବେ, ଆଉ ଗୁରୁଜନ ଫୁରୁଜନ ଆଗରେ ଡାଲି ତାଙ୍କ ଆଗରେ ଦେଖିବେନି, ନହେଲେ ନାଇଁ ପଛରେ ଯଦି ଗଲୁ ତ ଗୁରୁଜନ ଆଗରେ ଦେଖିଦେବ, ସେମ୍ ତ ମାରିଦେବେ ଆଉ, ଜମା ଦେଖିବ ନାହିଁ, ଗଲୁ ହେଲେ କେହି ପିଠିରେ ପଡ଼ିବେନି, ଅଛନା ବାଉଁଶ ପଛଆଡ଼େ ପୁରେଇଦେବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିବ, କାହିଁକି ନା ଆଜି ଏ ଭିଡ଼ିଓଟା ପୁଣି ଭୁବନେଶ୍ୱର ମୁଣ୍ଡାକୁ ପେଲିବାକୁ ଯାଉଛି। କାହିଁକି ନା ଗାଇସ୍, ଏମିତି ପିଲା ତ ଆଗରୁ ଦେଇଛି, କିନ୍ତୁ ଏ ପିଲାଟି ଟିକେ ଅଲଗା ପ୍ରକାର, କାହିଁକି ନା କଲ୍ରେ ଆଜି ପିଲା ହବ ତାକୁ। ଫୋନ୍ ପେଲିବ? ଫୋନ୍ କେମିତି ପେଲିବ? ହଁ, ଫୋନ୍ ଯଦି ଗୋଟେ ପେଲିବ, ଦେଖୁନ ଇଏ ଗୋଟେ ଆମର ଅଛି, କ'ଣ କହିଲ, ଇଏ ଗୋଟେ ଅଛି ଆମର ଚାର୍ଜର, ଇଏ ଗୋଟେ ଅଛି ମାଇକ୍ରୋ ଫୋନ୍, ଇଏ ଅଛି ସ୍ପିକର, ଆଉ ତମ ଫୋନ୍ ବୋଧେ ସେ ଯେଉଁ ଇୟରଫୋନ୍ ବୋଧେ ଥବ, ଯେ କଣା ଗୋଟେ ଥବ, ତମର କ'ଣ ସେ ଇୟରଫୋନ୍ ଭଳିଆ ଏଠିକି ଛୋଟିଆ ନୁନି? ହଁ କହୁଛି, ମୁଁ ଫୋନ୍ରେ ନୁନି ପୁରେଇ ଦେବି, ଫୋନ୍ରେ କାଇଁ ନୁନି ପୁରେଇବ? ଆଉ ବହୁତ ମଧ୍ୟ ଟ୍ୟାଲେଣ୍ଟ ଅଛି, ଆଉ ପୁଣି ସିଏ ଗୋଟେ ସିଭିଲ ଇଞ୍ଜିନିୟର ହେଇକି, ମାନେ ତା କାମରେ ଫୋକସ୍ ନ କରିକି ସେ ୟୁଟ୍ୟୁବରୁ, ମାନେ ଲୋକଙ୍କୁ ଫୋକସ୍ କରିକି ସେ ଭିଡ଼ିଓ ଗୁରା ଟ୍ରୋଲ କରିକି କରୁଛି। ଭାସିଗଲା ସେଇଠୁ ତ କ'ଣ, ଯୋଉ ୟୁଟ୍ୟୁବ ନା ଇଏ ହେଇଗଲା, କ'ଣ ଛୋଡ଼ିଗଲା? ହଁ, ସିଏ ସିଭିଲ ଇଞ୍ଜିନିୟର ବୋଲି ସେ କ'ଣ ଖାଇବନି, ପିଇବନି, ଯୋଉ ମାଇଗ୍ରେସ ଗପାରିବନି, ଯୋଉ ୟୁଟ୍ୟୁବରେ ଭିଡ଼ିଓ ଭିଡ଼ିଓ କରିପାରିବନି, ଇନଷ୍ଟାରେ ଭିଡ଼ିଓ ପକେଇପାରିବ ନା, କ'ଣ ତୁ କହୁଛୁ? ତୁ ଦେଶୀ ମା, ତୁ ଆସିନା ୟୁଟ୍ୟୁବରେ ତୁ ମା ଭଉଣୀ ନଗେଇ ସଜିବୁ, ସେ ଟିକେ ଶଳା କହିଛୁ ନା, ତା ଗାଣ୍ଡିଟା ନାଗିଛୁ, ବଢ଼ିଆ ପେଲେଇ କଥାବାର୍ତ୍ତା କରୁଛୁ ଆଉ। ଏ ର ତୁ ଶଳା, ସେ ଛତରିକିଆ ଖରା ପେଲେ ସେ ଟୋକା ସାଙ୍ଗେ କ'ଣ କରୁ ଯାଇନା, ସେ ଜାଳ ପଡ଼ିଆରେ ପେଲେଇ ଘରୁ ଯାଇନ, ସେ ପେଲା ପେଲି ହବ କି ତୁ ତା ପାଟିରେ ନେବୁ, ସେ ତୋ ପାଟିରେ ନେବ, ଝାଡ଼ା ପଡ଼ିଆକୁ ପଳେଇ ଯାଇଛି, ତା'ପରେ ପାଟିରେ ନେଇସାରିଲା ନା କ'ଣ, ପାଟିରେ ନେଇସାରିଲେ ଶାନ୍ତି ହେଇନି, ମୁଣ୍ଡାକୁ ଫୋନ୍ ମାରିଛି, ମୁଣ୍ଡାର ମୁଣ୍ଡା ନୁନି ଟିକେ ବଡ଼ ହେଇଥିବ, ମୁଣ୍ଡା ଫୋନ୍ ମାରିଦେଇଛି, ଭାଇ ତମ ନୁନି କେଡ଼େ ବଡ଼, ଆଇଲ ଟିକେ ମୁଁ ତମ ପାଟିରେ ପୁରେଇବି, ଏମିତି ତ ପାଟିରେ ପୁରେଇବାକୁ ଭାରି ଇଚ୍ଛା। ହଁ, ଆମର ପୁରେଇବୁ, ଆମର ଶାବଳ ଭଳିଆ ନୁନି ଦେବି, ପୁରେଇ ଦେବି, ତ ଟିକେ ଗାଡ଼ି ପଡ଼େ ବାହାରି ପଡ଼ିବ ଗାଧରେ। ଓହୋ, ତମ ଫ୍ୟାସନ୍ ଲାଇଫ୍ ଟା ଓହୋ, ଆମର ଟିକେ ନଲେଜ୍ କମ୍ ତ ଇଂଲିଶରେ। ଏଇ ନେ ପୁଣି ଆଉ ଗୋଟେ ଶଳା, ସେ ଛତରିକିଆ ଇଂଲିଶ କହିଲେଣି, ଆପେ ନଲେଜ୍ ନୁହଁ ନଲେଜ୍, ତୁ ଛତରିକିଆ ତାହେଲେ ଇଂଲିଶ ଯଦି କହି ଆସୁଛୁ, ତୁ କାହିଁ କହୁଛୁ, ତୁ କ'ଣ ଜାଣିନୁ ସେ ଅଳ୍ପ ବିଦ୍ୟା ଭୟ କରି ବୋଲି? ହଁ, ମୁଣ୍ଡା ଭାଇ କିଏ ପେଲିବ କ'ଣ, ମୁଣ୍ଡା ଭାଇ ତାକୁ ସେ ଫୋନ୍ରେ ୱାର୍ଡ଼ବୁକ୍ ପଢ଼େଇଲାଣି। କାହିଁକିନା ମୁଁ ବି ମଧ୍ୟ ଗୋଟେ ରୋଷ୍ଟର, ମୁଁ ବି ଟ୍ରୋଲ୍ କରେ, କିନ୍ତୁ ମୁଁ ବି ସୋଦେ, କିନ୍ତୁ ସେ ଯେଉଁ ଭାଇ କହିଲେ କି ଯେ ମା ଭଉଣୀ ନେଇ ସୋଦେ ନା, କିନ୍ତୁ ଯେଉଁ ଭାଇ ଶଳା କୁହନ୍ତି, ଯାଇକି ରାଜକୁମାର ଭାଇଙ୍କୁ ବି ଶଳା କହିଥିଲେ, ତାଙ୍କ ଭିଡ଼ିଓ ଦେଖିଥିଲି, ଦେଖିଛୁ ନା ସେ ଭିଡ଼ିଓ, ଶଳା କହିଥିଲା। ହଁ, ହଲୋ ହଲୋ, ଇଏ ଶଳୀ ସେ ଯେଉଁ କେମିତି ହେଉଛି ଆଉ, ଇଏ ଶଳୀ ସେ ରାଜ ଭାଇର ମୋତେ ଚଟାଚଟି କରେ ନା କ'ଣ, ନୁନି ନୁହଁ, ନୁନି ତଳ ସେ ଯେଉଁ ପେଳ ନୁହଁ, ସେଇଆକୁ ମୋତେ ଚଟାଚଟି କରେ, ସେ ଯୋଗୁଁ ସେ ଆସିଲା ମୁଣ୍ଡା ଭାଇ ଆଗରେ ରୋଲ୍ ପକାଉଛି। କୋର ତାକୁ ମୁଣ୍ଡା ଭାଇ କେଉଁଟା ସେ ରାଜକୁମାରକୁ ଶଳାମଳା କ'ଣ କହିଦେଇଥିଲା, ସେଇଆକୁ ଧରିକି ତାକୁ ଚଲେଇଛି, ରୋଲ୍ ପକେଇ ଦେଇଛି ଫୋନ୍ କରିକି ନା, ଆଉ ନା ମୁଁ କ'ଣ ପେଲି, ମୁଁ ପେଲିବି ଆଜି ର ଶାବଳ ଆଣିକି ଦିଅ ବେ, ତା ଗାଡ଼ିରେ ପୁରେଇ ଦିଏ ଆଣିକି। ଠିକ୍ ଅଛି, ଡରିଲା ଭଳିଆ ଲାଗୁଥିଲା, ଭାବୁଥିଲା ବୋଧେ ପୋଲିସ ଫୋଲିସ କିଏ ବୋଧେ ଫୋନ୍ କରିଛି, ତାଙ୍କ ଡରିଲା ଭଳିଆ ଲାଗୁଥିଲା, ଯେମିତି କହୁଥିଲା ମାନେ ରହି ରହିବାକୁ ହଉଥିଲା ନା। ହଁ ବା ମା, କିଏ ପୁରା ଡରି, ପୁରା ଗାଣ୍ଡି ଛାନିଆ ମାନେ ହଗିଆକି ପକେଇଛି ମୁଣ୍ଡା ଭାଇ। ହଁ କହୁଛି, ମୁଣ୍ଡା ଭାଇ ପୁରା ଆମ କଲ୍ କଥା ଶୁଣିକି, ମାନେ କଲ୍ ଶୁଣିକି ପୁରା ଛାନିଆ ହେଇଯାଇଛି, ତା'ପରେ ସେ ବୋଧେ ପୋଲିସ ପୋଲିସ ପୋଲିସର ଇଂଲିଶ ଏମିତିଆ ସବୁ କହୁଛୁ, ନଲେଜ୍ ଫ୍ୟାସନ୍ ସେଇ ଯେଉଁ ସେ ୱାର୍ଡ଼ବୁକ୍ ପଢ଼ାଉଥିଲା ଡରିକିନା ନୁହଁ। ତ ଗାଇସ୍, ଆପଣମାନେ ଜାଣିଥିବେ କି ଯେ ମୁଣ୍ଡା ମୋତେ ପେଲିଛି, ଆଉ ଏମିତି ପେଲା ପେଲିଛି କି ଯେ ମୋ ଦାନ୍ତ ସନ୍ଧି ପର୍ଯ୍ୟନ୍ତ ପେଲି ଦେଇଛି। କାହିଁକି ତୁ ବୁଲି ପଡ଼ି ଘଣ୍ଟା ଦେଖା ଚାଲୁନୁ, ପାଟିରେ କାହିଁ ପୁରଉଥିଲୁ, ଜାଣିନୁ ସେ ମୁଣ୍ଡା ମୁଣ୍ଡା ନକ, ସେ ତାଙ୍କ ନୁନି ପୁରା ଲୁହା ଭଳିଆ, ସେ ପୁରା ଦେଇଛି, ସେ ପାଟି ଭଣିଆ ପୁରା ଛେଲି ହେଇଯାଇଛି। ଆଜ୍ଞା, ମୁଣ୍ଡା ମୁଣ୍ଡା ନକ ଦେଇଦେବ ପୁରେଇ ଆଉ କ'ଣ। ଆରେ ହଁ ଭାଇ, ତୋ ଫ୍ୟାନ୍ ମାନେ ଯେମିତି ମୋତେ ପେଲିଛନ୍ତି ନା, ମୁଁ ସାରୁବୁଧାରେ ଗଲା ହଗୁଛି ହେଇଥିଲୁ, ଶଳା ବାହାରୁ ନାହିଁ ଆଉ, ତୁ ତ ଏମିତି କେଲା ପେଲିଛୁ, ଆଉ ପାଳକୁ ବାହାରିବ ବିଚାର, ତ ପାଟି ଗାଣ୍ଡି ଆଡ଼େ ସବୁଆଡ଼େ ବୁଲି ବିକୁଛି ନା, ଆଜ୍ଞା ବିଚାରଟା ତ ହଗି ପାରୁନଥିବୁ, ତ ତୁ ଯେଉଁଠୁ ଗୋଟେ ରଡ଼ ଫଡ଼ ନେ, ତ ଷ୍ଟୋଭ୍ କି ତୋ ଗ୍ୟାସ୍ ଫ୍ୟାସ୍ରେ ଗରମ ଟିକେ କରିକି ସେ ଗାଣ୍ଡିଟା ପୁରା, ସେ ଗାଣ୍ଡି ତ ସେ ପୁରା ବିଣ୍ଡା ଯାଇଥିବ ଗୁଅ ଗୁରା, ସେ ତଳି ସବୁ ବାହାରି ପଡ଼ୁ ଆଉ କ'ଣ, ତୋ ଗାଣ୍ଡି ଗଲୁନା, ସିଏ ଜାଣିଥିବୁ ସେ ମୁଣ୍ଡା ମୁଣ୍ଡା ନକ, ସିଏ କିଛି ଶୁଣିବନି, ଗାଣ୍ଡି ମୁଣ୍ଡ ପେଟ ପେଟ ସବୁଆଡ଼େ ସେ ପେଲି ପକେଇବ, ନୁନି ହିଟ୍ କରୁଛୁ ଆଉ ନବୁ କିଏ କିଏ ଆଉ ସେ କିଡ଼ା ନବ, ତୁ ନବୁ ଆଉ ଦେଇଛୁ ଗାଣ୍ଡି ଦେଖେଇ ଆଉ କ'ଣ।
ତୋର କେତେ ଥର ଚାଟିକି ଆସିବ କମେଣ୍ଟ ବକ୍ସରେ ଗାଳି ଦେଉଛନ୍ତି, ଦେଖୁଥିବୁ ତ ଚାଟି ଚାଲି ତୋ ରଖୁନଥିବି ରେ ଭାଇ, ତୋର ପୁରା ନାଲି ପକେଇ ଦେଇଥିବି। ଶୁଣ ମୁଣ୍ଡା ଭାଇ, ଯଦି ରକ୍ତ ଫକ୍ତ ବାହାରେ ନା ତାହେଲେ କହିବୁ ତୁ ରାଜକୁମାର ଟିମ୍କୁ ନେଇକି ପୁରା ବ୍ୟାଣ୍ଡେଜ୍ କର। ଶୁଣ, ସେମାନେ ଏଗୁଡ଼ାଇ କରନ୍ତି, ହଁ ଭୂତ ଭେଦ ପାଇପାରୁନଥିବେ, ଆଉ ଭୂତ ନ ପାଇଲେ କାହା ଗୋଟେ ଧର ନଦେବେ। ଭାଇ ଆଇଲ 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 ତ ନୁନି ଟିକେ ଆମେ ଚୋଷି ପକେଇବୁ। ସେ ଯେଉଁ ପ୍ରେମ, ସେ ଯେଉଁ ମୋଟୁ ଭାଇ, ଉଃ ଭାଇ, ଆଉ ସେ ଯେଉଁ ତମ ରାଜକୁମାର ଭାଇ, ସେ ତାଙ୍କ ନୁନି ପୁନି ମୋତେ ନେଇସାରିଲା ପରେ ତାର ଯେମିତି ରକ୍ତ ବାହାରିବ, ଏମାନେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ପକେଇଦେବେ। ଆଉ ଭାଇ, ଆମେ ତମ ପାଟିରେ ତମର ନୁନି ପୁରିଲୁ, ପଇସା ଦିଅ, ଏଇଭଳିଆ ସବୁ କାମ କରିଥିବେ। ଆଉ ତୁ ମୋ ତାଙ୍କ ସାଙ୍ଗେ କେତେଥର ଯାଇଛୁ, ଦାନ୍ତ ମାନଙ୍କ ଛୋଡ଼ି ଛାଡ଼ି ଯାଇଛି ନା, ସେଇପାଇଁ କହିଲି ମ। ଆଉ ସିଏ ତ ଦାନ୍ତ ମୁଣ୍ଡା ମୁଣ୍ଡା ନକ, ତାଙ୍କର ଲୁହା ପୁରା ନୁନିଟା ପୁରା ଲୁହା ଭଳିଆ, ଆଉ ତାଙ୍କର କ'ଣ ବ୍ୟାଣ୍ଡେଜ୍ କରିବେ। ମୁଁ ଆଉ କ'ଣ କହିବି, ମୁଁ କ'ଣ ଦେଖିଛି ନା, ମୁଁ ଜାଣିଛି ନା, ମୁଁ ତାକୁ ଧରିଛି। ତୁ ତ ପାଟିରେ ଏମିତି ଗିରି ଗିରି କରିଥାଉ, ପାଟି ଆଡ଼େ ପୁରେଇଥାଉ, ଗାଣ୍ଡି ଆଡ଼େ ବି ନେଇଛୁ, ଗୁଅ ପୁଅ ବାହାରି ଜାଣିଥାଉ ଆଉ। ଆଉ କ'ଣ କହିବି, ଭିଡ଼ିଓ ଯଦି ଆପଣ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆକୁ ପେଲି ଦେଇଛି, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଫାଷ୍ଟ ଯେଉଁ ବିଲ ସରା ସାରା ପାଣି ପଛ ମୋର କୁଣ୍ଡେଇ ଗଲାଣି, ସେ ଇଣ୍ଟ୍ରୋଟା କେମିତି ହେଲା ମୋତେ ଟିକେ ସେଇଟା କମେଣ୍ଟ ମାଧ୍ୟମରେ କହିବେ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ନାଇଁ ନାଇଁ, ସେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ସବୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ ପ୍ରଭୁ।